Teaching Soccer. ইষ্টা নকলে ইষ্টা গইতা মানে কান্দি দেবে বানাসিনা ହେଇଛି ଆକୁ କିନ୍ତୁ ମନ ଧାଇବ ନା ଆଉ କୋଉଠି ସେଟା କିଏ ବୁଝିବ ଇଷ୍ଟା ଗୋଟେ କରେ ବାବାରେ ଗୋଟେ ଭଲ ମେଢ ଭଳିଆ ଦେଖାଯାଉଛି କିଛି କଣ ଦେଖୁନି ଛଅ ମୋବାଇଲ ଦେଖାନ୍ତା ଆଉ ସତ ମୋବାଇଲ ନେଇ आइला आइला एटा भी कमेंट रे आइला ए वतुनी घर नाही की नाही से नाती घर जाईची से जाईती रुईयाकू काहरो तो बहुरो के रबैया आइला दांडो न बुझिला वो नाही वो पतारतले वतुनी में रुआ रुई पारची तू जले के पारची जे रुई में कोन अछि तो सब तोंडी पाइबे सेठी खाली रुई पकेइबे अच्छा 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 तमे कोन आस्तिलो ए ये घरे बड़ तुला का दळ आइतला तो खापी साला पे आमी किछि बळिला वो आमी काई के ठीक रे कुकुर कुकुर काई खाइबे ए जाय बतुंडा पाखो बतुंडा हम तुला का दळ खाए को अरे हण हण ए देखिलो से चुड़ा चुड़ा का दळ खाए को हण हण होती मोकरा चुड़ा का दळ खाए रोकुरी अरे ये कथा मु जानिले कादिए कदळी नै आस्ता कदळी नीति पात खाता ते नीति नहीं कोलोलो पानी कदळी को तुंडोरी दिखी है निजरा किए है मुकिया बतुनी के बतुनी मो भईता तू कोन मो भईता बतुनी मला रांड है कि तू मला को हां जदी आनी तो थोई दे जो से आइले खाइबे आ ना मोरा थोई दवा बांधिरा आ पूरा दीगिना आंचे सेम खाइबा तो भी खाइबा नहीं वो खाइबे नहीं मोर जस्ट हैव टू अच्छा सुनो मु खुए देबी तबे खाइबा ना भाई तोड़ी के निज भाई को भले कथा ता करी खुआई ना वो मना करी खाइबे नहीं बोली ना सुन अरे बाबा खाइबे नहीं ए शांति तुम्हें मौके छाड़ी का होगा अपना देखो हां
প্রিয়া মোর তোর জানছি তো লুগা থেকে তো মুহরে মূর্তি পকেই সে ঠিক জানিছি সেইটি পাই লগে তোরিকা তারକୁ ବାଳ ଧିରେ ବାନ୍ଧିକି ରଖିଛନ୍ତି ତାକୁ ନୁହଁ ତତେ ନେଇ ଗରମ ପାଣିରେ ବସେଇ ତୋର ସବୁ ଫୋଟକା କରେଇବି ର ରାଗ ଚିଡୁ ତାକୁ ଲଗେଇଦେଲା ପିଆ ପିଆ କର শান্তিরে ଟିକେ ନିଶ୍ୱାସ କରେଇ ଦଉନୁ ବାଡ଼ି ପଇସା କୁଆଡ଼େ ଯାଇଛି ଜାଣୁ ତୁ ନା ମୁଁ ଜାଣିନି କୁଆଡ଼େ ଆସ ତୋ ମା ବହି ଦେବାକୁ ଯିବି ତୁ ଡାକି ପର ଘର ତୋ ବଡ଼ି କାଇଟା ଖୁଦ ମୋ ବହିଟା ଘର ପର ଘର ମାନେ ତୁ ତଣ୍ଟିର ଗୋଡ଼ ପକେଇ ଦେଇଛି ବଡ ଭଇଟା କହିଲୁଣି ଏ ତୁମରା ମତେ ଭଲ ପାଉଥିଲୁ ଇଷ୍ଟା କହିଲେ ତ ଜାଣିବ ମୁଁ ପୋକା ବାଇଗଣରେ ହାବୁଡି ପଡିଛି ସେ ଭାବୁ ତ ମୁଁ କେହି ମିଳିଲେନି ପୋକା ବାଇଗଣକୁ ତ ମୁଁ ଢୋକିଲା ତୋ ବଡ଼ି କାକୁ ଗଛ ହେଇଲାଣି ତ ମୁହଁକୁ ଦେଖିଛୁ ବାକି ସେ ମୁହଁଟା ଦେଖି କହୁଛି ବୋଦା ମୁହଁ ଛାଡ଼ ଖାଇ ଛେଳି ବଳିଆ ମୁଁ କହୁନି ସେଇ ଆଣି ସାପ ଲଗଉଛନ୍ତି ମୁଁ କାଇଁ ଠିକ ନଥିଲେ କରିଛ ଲୁକକୁ ମାନେ ବାନ୍ଧିକି ରଖିଛ ତୋର ଦାନ୍ତ ବାହାରି ଯଦି କୋରୋନା ବଳିଆ ତତେ ଗଲେ ମତେ ଲଡ଼ିଆ ଭଳିଆ ପଡ଼ିକି ମୋ ତେଲ କାଢ଼ି ଦେଇଥାନ୍ତୁ ଜବନିକା ଫାଳେ ପୁଣି ଖସିଲା ତ ଜୀବନରେ ତୁ ମାଉଁସ ଖାଇଥିଲୁ ସେଇ ଦାନ୍ତକୁ ତମେ ଭଲ ପାଉଥିଲ ସେଇ ଦାନ୍ତକୁ ବି ତମେ ବାଇଥିଲ ହକି ପକେଇଛୁ ସେଇ ଅମୁଟେ କିଛୁ ଦାନ୍ତକୁ ଭଲ ମୋତେ 1,00,000 ଟଙ୍କା ଦେଲେ ବି ମୁଁ ସେ ଦାନ୍ତକୁ ଭଲ ପାଇବି ସେ ଦାନ୍ତକୁ ଯେ ଦେଖିବ ତାକୁ ସେ କଣ୍ଟା ବାଡ଼ା ବୁଝାଏ ତା ଭିତରେ କେହି ଗୋଟେ ପାସ୍ କରିପାରିବେନି ଶୁଣୁ ଗୋଟେ କାମ କର 60 ବର୍ଷ ହେଲାଣି ଆରେ ଆଉ ମୁଁ ଆପଣ ଦେଖିପାରୁଛୁ ସମୟ କରି ମୋତେ କହିଲୁ ସମୟ ଥିଲି ଛିଣ୍ଡି ଆ ଦାନ୍ତର କାମ କଣ କାମ ଭୋକଣିକା କହୁଛୁ ସମୟ ବାଡ଼ି ପଇସା ଚାଲି ଯା ପଞ୍ଚାୟତ ଅଫିସରେ ଭତ୍ତା ଆପ୍ଲାଏ କରି ବସିବୁ ମିଳିଲେ ଯାଉ କହୁନ ସେ ଠିକ ଜାଣିଛି ତୁ ମତେ ମାଇଥିଲୁ ଶୁଣ ତୁ ଯଦି ମତେ ଭଲ ପାଇବା କଥା ପଚାରିବୁ ମୁଁ ତତେ ସେଇ ଗୋଟାଏ ଉତ୍ତର ଦେବି ତତେ କେତେ ଭଲ ପାଉଛି ମୁଁ ପଚାରିବୁ କେବେ ଯଦି ମାଟି ସବୁ ଭୁଲି ଯାଇଛି କି କାଳ ଉତ୍ତର ଦେ ମାଇକିରା ନିଜ ଘର ଛାଡ଼ିକି ପର ଘରେ ବହଳ ଡେଉଁଛି ଆଣିବାକୁ ପଡ଼ିବ ଗୋଟା ଭାଡ଼ିକିରି ବାଟଣ ଦେଇବି ଗୋଟେ ମୁହଁ ଦେଖାଉ ଯଦି କଲରାକୁ ସିଝେଇକି ବାଟଣ ଦେଇ ଖାଏ ମୁଁ ପୁରା ସବୁ ତୁ ପୁରା ସ୍ତ୍ରୀ କିଛି ଆମେ ପୁଣି ସଂସାର କରିବା ମୁଁ ତମ ବିନା ବଞ୍ଚି ପାରିବି ଯଦି ବଞ୍ଚି ନ ପାରିବୁ 250 ଖଣ୍ଡେ ଦାମ ଦର ଗୋଳି ସେଇଥିରେ ଖାଇଦେ ଆଉ ଖାଇକି ସିଧା ଚାଲିଯା ମଶାଣିକୁ ମଶାଣିର ଜୁଇ ଉପରେ ଚେପଟା ପକେଇ ବସିବୁ ତଳାରୁ ଜଳିଯିବ ବସି ବସି ଏଇ ଗୀତଟା ହିଁ ଭାବିବୁ ମୋନାଲିସା ଗଲା ପରେ କଣ୍ଢେଇ ଆସିଲା ଜଣେ ମତେ ଛାଡ଼ିଦେଲା ଆଉ ଜଣେ ମାରି ଦେଇଗଲା ତୋ ପାଇଁ ସଜାଲୋ
এইଥିପାଇଁ ମୁଟା ଘଇତା କରୁଛି ଆଉ ଆତ୍ମା ମୋର ରହିଲା ଆତ୍ମା ମୋର ଆଉ ଅଛି ରହିବ ଜଳିବ ଆତ୍ମା ଏଇ ହାତୀ ଏଇ ତୋର କଦଳୀ ଖାଇକି ବଦଳି ଗଲୁ ତୁ କାଲି ସାଙ୍ଗ ଚୁଡ଼ା ଗୁଡ଼ା ଢୋକି ପକେଇଲୁ ତୁ ଲାଗୁଛି ମିଟ ପିଜୁଳି ଖାଇକି କେଳା କେଳା ପକାଇଛି କଦଳୀ ଖାଇବ ବୁଝୁନି ଯୋଗଡ଼ା ତୁ ବି ସୁଚି ଖାଇ ବୁଝିଛ ଆ ବାଟେ ବାଟେ ପଳେଇଛ ଖବରଦାର କହି ଦଉଛି ଆମ ପୁରୁଣା ସମ୍ପର୍କ କଥା ତାଙ୍କ ଆଗରେ କେବେ କହିବା ପାଇଁ ଚେଷ୍ଟା କରିବୁନୁ ଆଉ ଯଦି କେବେ ଚେଷ୍ଟା କରିଛୁ ତ ଦି ଗଡ଼କୁ ଫାଡ଼ି ତ ମଝି ଗଡ଼କୁ ଅପାଡ଼ି ଧାନ ଚୁଲିରେ ଦେଇଦେବି আপা আপা ঘর নাই ও ঘর উঠে পছি মো হান্ডি গিলার হাত মারি খাই বেলা আইলো শান্তি এগিয়ে রে আচ্ছা না ভয় নাই তুমি হি স্বর্গ তুমি হি কথা বলো তুমি হি সঙ্গ তুমি হি সিজুয়া পাটু পাটু তোরা ତମ ଶାନ୍ତିର ଗଙ୍ଗା ଜଳ ଭଳି ପବିତ୍ର ଅଟେ ତମ ମନରେ ଯଦି ଡାଉଟ୍ ଅଛି ମୋ ପ୍ରତି ତାହେଲେ 10 ଟଙ୍କା କି 20 ଟଙ୍କା ବଦଳି করে ঠিক ପି ଦେଇଦିଅ ନହେଲେ କି ମୋତେ ଛିଚି ପଡିବ ଛିଚି আপা যাও মো ভাগ্য ভালো মো সারো মুতি মাতিকে আইছি পাইপলাইন ও ছাতিরে পাড় পকো তুমি এইটি মুতি পকেই থান্দে বলে তো মাইকি না না পঞ্চায়েত পাইকি না বলে কত কত কথা বুঝি পারনে মু তড়ু একু ভিড়ু যাইছি মো ঘর ভিতরে ডাক্তার পুরি সাইলড় আর কিছু তম ডেরি করতে লঙ্গল পুরি কে হল করতে থাকা কাহু কোন কইছো আপা কবু কইছো ଲଗଡିବ ଲଗଡ କୋଉଠୁ ଆସିବ ଲଗଡି କୋଉ ଜାଗାରୁ ଚାଲିଗଲାଣି ହଁ ଜମି ଚାଷ ନ କରିକି ଭାଗ ଚାଷ ଦେଲେ ଲଙ୍ଗଳ ଚାଲୁଛି ଯିବ আপা মাডো মাতে কিও বাইরে মো ঘর বাইতো মো ঘর নাই মো ঘর তু কেন বাইতো ঘর বলে কোন পড়াকা ଆରେ ହରେ କାହିଁକି ଦେଉଛୁ ମୁଁ ତ ଘରକୁ ଆସିଥିଲି କଣ ୟାପରେ ତୁ ଘରକୁ ଯିବୁ କିଏ? ଶୁଣୁ ଘରେ ମୋର ଚୁଡ଼ା କଦଳୀ ଦଳା ହେଇଥିଲା ସେ ଆମର ଚୁଡ଼ା କଦଳୀ ଦଳା ଖାଉନି ମୁଁ ନେଇକି ତ ଘରକୁ ପଳେଇ ଆସିଲା ଆଉ ଏଠି ଆସିକି ଯାହା ଦେଖିଲି କିଏ? ବରଂ ସେ ଚୁଡ଼ା କଦଳୀ ଦଳାକୁ ଟୁକୁରିକି ଦେଇଦେଇଥାନ୍ତି ଏଠି ଆସିକି ମୋର ଭୁଲ ହେଇଗଲା আপা দিনে আসুলো ନା ଆଉ ଆସିବି ତୁ ବା ମୋ ପାଖକୁ ଯିବୁ ଆଉ କିନେ ଚୁଡ଼ା କଦଳୀ ଅଛି ଖାଇବୁ ଗିନାଟା ନେଇକି ମୋ ଘରେ ମତେ ଫେରେଇ ଦେଇକି ଆସ তো গেনা মতো তো ফেরে দিয়ে আসবি যা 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 দেখি যা কাঁধের পিটি দিবে দেখি যা ନନ୍ଦନକାନନ ଜେବ୍ରା ଯାଉଛି আচ্ছা শান্তি তোমার ଗୋଟେ ଛୋଟିଆ ରିକ୍ୱେଷ୍ଟ ତମେ ଆଉ କା ତମର ବାନ୍ତି କରିବନି ଏକା ସେଟା କାହାକୁ କଣ କହୁଛ ମାନେ ଶାନ୍ତିକୁ ଆଜ୍ଞା ଏ ଶାନ୍ତି ଆଉ କେବେ ବି ବାନ୍ତି କରିବନି ବାନ୍ତି କରିବନି ଜାଣିଛ କିਉଁ ମୁଁ ତମକୁ କେତେ ଭଲ ପାଏ ଦିନ ରାତି ଖାଲି ଗୋଟେ କଥା ମୋ ଠାକୁରଙ୍କୁ ଡାକେ ତମେ କୋଉଦିନ ମରିବ ମୁଁ କୋଉଦିନ ମରିବି ଆବା ସେଇ ତ ଏଡେ ମୋଟା ମଙ୍ଗଳସୂତ୍ର ପକେଇଛୁ ସିଲେକ୍ଟ କରିବେ ଆବା ଏମିତି ତୋର ଶିଉଡ଼ି ଲାଗିଛି ଦେଖିଲ କିਉଁ? ଏ ଚୁଡ଼ା କଦଳୀ କେମିତି ଦଳି ହେଇଛନ୍ତି ବାବା ବା ୱାଣ୍ଡରଫୁଲ ଏକା କହିଲା ପ୍ରେସେଣ୍ଟ ହେଇଛି ଯେମିତି ଘଇତା ମାଇପି ଦଳି ହେଇଛନ୍ତି ତମେ ମତେ କେତେ ଭଲ ପାଉଛ ଆବା କିଅଣ ପଚାରତେ ତମକୁ ମୁଁ ବହୁତ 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 ଭଲ ପାଉଛେ କେତେ ଭଲ ପାଉଛ ଆବା ସେ ସୀମାଟା ଦେଖିବ ପୁଣି ବେଶୀ ବେଲେରେ ଫାଡ଼ି ହେଇଯିବେ କା ଆଉ ତମେ ଯଦି କହିବ ମୁଁ ତମ ପାଇଁ ଲୁଙ୍ଗି ଖୋଲିକି ଉପରକୁ ଫୋପାଡ଼ି ଦେବି ଏକା ଏତେ ଭଲ ପାଉଛେ ଏତେ ଭଲ ପାଉଛ ତମ ସ୍ତ୍ରୀ ଆଜି ଭଲ ପାଇବାର ପ୍ରମାଣ ମାଗିବ ତମେ ଦେଇପାରିବ ବାବା ଅଗ୍ନି ପଡ଼ିକେ ଦେବି ତମକୁ ଆଜିକୁ ଖାଇବାକୁ ପଡିବ ହେଲେ ଆକୁ କିଅଣ ତମ ପାଇଁ ପାହାଡ଼ ଗିଳିକି ଚିପ୍ସ ହକିଦେବି ଦେଖିଲ ସମସ୍ତଙ୍କ ନଜର ଏଇ ଚୁଡ଼ା କଦଳୀ ମୋ ସ୍ୱାମୀ ଯଦି ଖାଇବେ ତାଙ୍କ ପେଟ କଣକୁ ତମେ ମାନେ କଣ ମନ୍ତ୍ର ଲୁଣ ଆଣି ଦବ ଆପଣ ତମ ତ ପୁଷ୍ପା ତମ ତ ବିସର୍ଜନ ହେଇଯିବେ ଭାଇ ପିଲାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ
ବାଜ ଲକ୍ଷ୍ମୀ ଗୋଟାଏ କଥା ଦିନାଇଲା ମୋର ଭାତ ଏଭଳିଆ ପାଇଥିଲା ପାଇକେ ଯୋଉଠି ପାଉଛୁ ଗୋଟେକି ଗୋଡ଼ା କରି ପୁରେଇ ଦଉଥିଲେ ଚିଜ ଗଡ଼ିକେ ପାଖରୁ ପଡ଼ିଥିଲା ଦେଖିଲ ତମକୁ କେତେ ଭଲ ପାଉଛେ